ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ବିବାଦ ପ୍ରସଙ୍ଗ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ନୀତି ସବକମିଟିରେ ବାହାରିଲାନି ନିଷ୍କର୍ଷ ମହାପ୍ରଭୁଙ୍କ ବନକଲାଗି ନୀତି କରିବାକୁ ଦତ୍ତ ମହାପାତ୍ର ସେବାୟତଙ୍କୁ ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ଆସନ୍ତା ଏକରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ବିବାଦ ସମାଧାନ ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ ମିଟିଂରେ ପରିଚାଳନା କମିଟି ସେବାୟତ ସଦସ୍ୟ ନୀତି ସବକମିଟି ସଦସ୍ୟ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ ବୁଧବାର ନା ଗୁରୁବାର ହେବ ବନକଲାଗି ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି ଆମେ ତ ଖୁବ୍ ଆଶାବାଦୀ ବିବାଦ ନିଶ୍ଚିତ ଭାବରେ ଅନ୍ତ ହେବ ବୋଲି ଆଜି ନୀତି ସବକମିଟିର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ଏ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା ଏବଂ ଆଲୋଚିତ ହୋଇଛି ଅନେକ ଗୁଡ଼ିଏ ମତ ମଧ୍ୟ ଆସିଛି ଏହା ଉପରେ ସେ ମତଗୁଡ଼ିକୁ ବର୍ତ୍ତମାନ ପ୍ରକାଶ କରିବା ସମୀଚୀନ ହେବ ନାହିଁ କାରଣ ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ମ୍ୟାନେଜମେଣ୍ଟ କମିଟିରେ ଏମ୍ ସି ମିଟିଂରେ ଏସବୁ ଜିନିଷକୁ ଉପସ୍ଥାପନ କରିବୁ ଏବଂ ଯେହେତୁ ଏମ୍ ସି ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଥରିଟି ତେଣୁ ଏମ୍ ସି ମିଟିଂରେ ନିଷ୍ପତ୍ତି ହେବ କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି ଶାସ୍ତ୍ରର ମତ ଯାହା ରହିଛି ରେକର୍ଡ ଅଫ୍ ରାଇଟ୍ସର ମତ ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାର ସବୁ ଦ୍ୱାର ଖୋଲା ଅଛି ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ମହାପ୍ରଭୁଙ୍କ ଯେଉଁ ସେବା ପାଇଛନ୍ତି ତା'ର ଦୁରୁପଯୋଗ ନକରି ଖୁବ୍ ଶୀଘ୍ର ପ୍ରଶାସନ ସହିତ ସହଯୋଗ କରିବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା ରଖୁଛୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୁଣି ଥରେ ଶୋଭାବନ୍ତ ହୋଇ ସମସ୍ତଙ୍କ ସାମ୍ନାକୁ ଆସିବ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହ ଯୋଡ଼ି ହୋଇଛନ୍ତି ଆଲୋକ ବୈଠକରେ ନିଷ୍କର୍ଷ ବାହାରିଲାନି ତେବେ ଯଦି ନିଷ୍କର୍ଷ ବାହାରିଲାନି ତାହେଲେ ବିକଳ୍ପ କ'ଣ ଶ୍ରୀମୁଖ ଶୃଙ୍ଗାର କ'ଣ ହେବନି ଏଥର ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗର ଜିଦି ଏବଂ ତା ସହିତ ବନକଲାଗି ନୀତିର ଅନିଶ୍ଚିତତା ମଧ୍ୟରେ ମହାପ୍ରଭୁ ଫସିଯାଇଛନ୍ତି ଦୀର୍ଘ 27 ଦିନ ହେବ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇନାହିଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅହେତୁକ ଦୁଃଖ ମହାପ୍ରଭୁଙ୍କୁ ସେ ଚକାଚକ ଆଖିକି ଭକ୍ତମାନେ ଦେଖିପାରୁନାହାନ୍ତି ଏବଂ ଅନ୍ୟପଟେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଦମ୍ଭକ୍ତିର ସହିତ କହିଥିଲେ ଆଜି ଅନୁଷ୍ଠିତ ନୀତି ସବକମିଟି ବୈଠକରେ ବନକଲାଗି ନୀତିର ବିବାଦର ଅନ୍ତ ଘଟିବ କିନ୍ତୁ ଆଜିର ବୈଠକରେ କୌଣସି ନିର୍ଯାସ କୌଣସି ନିଷ୍କର୍ଷ ବାହାରିପାରିଲା ନାହିଁ ଆସନ୍ତା 1 ତାରିଖରେ ଅନୁଷ୍ଠିତ ହୋଇଥିବା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯିବ ଦେଖନ୍ତୁ ଯଦି ବୈଠକରେ ନିଷ୍କର୍ଷ ବିଦ୍ୟୁତ୍ ପ୍ରଭାବ ବାହାରିପାରିଲା ନାହିଁ ବୈଠକର ମାନେ କ'ଣ ବୋଲି ପ୍ରଶ୍ନ ଉଠୁଛି ବୈଠକ କ'ଣ ପାଇଁ ହୋଇଥିଲା ପ୍ରଶ୍ନ ଉଠୁଛି ଗତ 36 ନିଯୋଗ ବୈଠକରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ହେଲା ନିଷ୍କର୍ଷ ବାହାରିପାରିଲା ନାହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦତ୍ତ ମହାପାତ୍ର ସେବାୟତମାନଙ୍କୁ ବନକଲାଗି ନୀତି କରିବାକୁ ନୋଟିସ୍ ପଠାଇଲେ ପରେ ପରେ ଚେତାବନୀ ଦେଲେ ଚରମ ବାଣୀ ଶୁଣାଇଲେ ଯଦି ଗୁରୁବାର ଦତ୍ତ ମହାପାତ୍ର ସେବାୟତ ବନକଲାଗି ନ କରିବେ ତେବେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କିନ୍ତୁ ଆଜି ମୁଖ୍ୟ ପ୍ରଶାସକ ବିଦ୍ୟୁତ୍ ପ୍ରଭା ସ୍ୱର ବଦଳେଇଛନ୍ତି ଦତ୍ତ ମହାପାତ୍ର ସେବାୟତମାନେ ଯେଉଁ କଥା କହୁଥିଲେ ଆମକୁ ବୁଧବାର ଏବଂ ଗୁରୁବାର କରିବାକୁ ସୁଯୋଗ ଦିଅନ୍ତୁ ସେହି କଥା ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଦରକାର ପଡ଼ିଲେ ବୁଧବାର କରିବେ ଏବଂ ଦରକାର ପଡ଼ିଲେ ଗୁରୁବାର କରିବେ ଅର୍ଥାତ୍ ଯଦି ଗୁରୁବାର ଅହେତୁକ କହିପାରିବା ଭକ୍ତଙ୍କ ଭିଡ଼ ଥିବ ବିଶେଷ ପର୍ବପର୍ବାଣି ଥିବ ତେବେ ବୁଧବାର କରାଯିବାକୁ ମଧ୍ୟ ସେ କହିଲେ ଅର୍ଥାତ୍ ଦତ୍ତ ମହାପାତ୍ର ସେବାୟତ ଯେଉଁ କଥା କହୁଥିଲେ ଆଜି କେଉଁଠି ନା କେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମଧ୍ୟ ସେହି କଥା ସ୍ୱୀକାର କଲେ କିନ୍ତୁ ବର୍ତ୍ତମାନ ଯେଉଁ ବିକଳ୍ପ ବ୍ୟବସ୍ଥା କଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଡ଼େଇ ଦେଇଛନ୍ତି ସେ ପ୍ରସଙ୍ଗରେ ସ୍ୱର ନରମ କରିଛନ୍ତି କୌଣସି ବିକଳ୍ପ ବ୍ୟବସ୍ଥା ହୋଇପାରିବ ନାହିଁ ବୋଲି ପରିଚାଳନା କମିଟିର ସଦସ୍ୟ କହିଛନ୍ତି ମହାପ୍ରଭୁଙ୍କ ସେବା ପୂଜା ଯେଉଁଠି ଆଗ ରହୁଛି ସେଠି ବିଶେଷ ପର୍ବପର୍ବାଣୀମାନଙ୍କରେ କହିପାରିବା ମହାପ୍ରଭୁଙ୍କର ବନକଲାଗି ନୀତି ଯେହେତୁ 27 ଦିନ ପର୍ଯ୍ୟନ୍ତ ହୋଇନାହିଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନକଲାଗି ନୀତିକୁ ନେଇକି ଯେଉଁ ଅନିଶ୍ଚିତତା ଦେଖାଯାଇଥିଲା ଆଜି ମଧ୍ୟ ସେ ବିବାଦର ସମାଧାନ ହୋଇପାରିଲା ନାହିଁ ପରିଚାଳନା କମିଟି ସେ ବିବାଦର ସମାଧାନ କରିବ ତେବେ କ'ଣ ପାଇଁ ଗୁରୁବାର କହିପାରିବା ଗୁରୁବାର ବନକଲାଗି କରାଯିବ ନାହିଁ ଗତକାଲି ତ ଦତ୍ତ ମହାପାତ୍ର ସେବାୟତମାନେ ବିଦ୍ୟୁତ୍ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥିଲେ ବନକଲାଗି କରିବାକୁ ବନକ ଘରେ ମଧ୍ୟ ପ୍ରବେଶ କରିଥିଲେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କୁ ଅନୁମତି ଦେଲା ନାହିଁ ଯଦି ଆଜି ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଉଛନ୍ତି ଦରକାର ପଡ଼ିଲେ ବୁଧବାର କିମ୍ବା ଗୁରୁବାର କରାଯିବ ନିଶ୍ଚିତ ଭାବରେ ଏହା ତ ଦତ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା ସହିତ ସମାନ ତାହେଲେ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ପାଇଁ ନିଜ ଜିଦିରେ ଅଡ଼ି ବସିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କ'ଣ ପାଇଁ ନିଜ ଜିଦିରେ ଅଡ଼ି ବସିଛି ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଅନ୍ୟପଟେ ନିହାତି ଭାବରେ ଆମେ ଆଶା କରିବା ଆସନ୍ତା ପରିଚାଳନା କମିଟି ବୈଠକରେ ଗୋଟିଏ ସକାରାତ୍ମକ ନିଷ୍ପତ୍ତି ଆସୁ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଉ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ ସହିତ ଉତ୍ତମ ଭାବେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ
तमाम बनक लगी नीति संपादित करती जहाँफल महाप्रभु श्रीमुख झटकी उठ बाबा निहत तेज आलोक आउ गोटे तारीख दिहला कि एक तारीख में आउ थे बैठक हम आउ थे आलोचना हम एवं सतैश दिन हैपटे महाप्रभु श्रीमुख श्रृंगार हो पारे तेज जिते एक तारीख पर्यंत कौन श्रीमुख श्रृंगार होबनी नीति बंद रुर निश्चित निश्चित यह तो स्पष्ट हो जाए देख नीलाद्री विजय ठार आज तारीख होगा 28 तारीख अर्थात पखापाखी 27 दिन पर्यंत महाप्रभु बनक लगी नीति बंद हो गला एक तारीख पर्यंत बनक लगी नीति हो पारना यह गोटे प्रकार स्पष्ट किंतु ये प्रश्न उठू पुरी जिलापाल कौन पर सेवायत मान सहित आलोचना करना दत्त महापात्र सेवायत सहित कारण नवनिजुक्त श्रीमंदिर स्थायी मुख्य प्रशासक रंजन दास किसी मस पूर्व निजुक्ति पाई पूर्व तो जिलापाल समस्त सेवायत सहित ओतप्रोत भाव में जड़ित जिलापाल कौन पर इंटरफेयर करना जिलापाल कौन पर हस्तक्षेप करना प्रति मैटर जेहेतु जिलापाल होती श्रीमंदिर उपमुख्य प्रशासक जिलापाल कौटना कौटी निरवता अवलंबन करते जिलापाल दत्त महापात्र सेवायत सहित आलोचना ही करना तेज दत्त महापात्र सेवायत जो कथ आज बैठक में बामदेव संहिता कथ जो श्रीमंदिर मुख्य प्रशासक कहते हैं रेकर्ड अफ रईट्स कथा कहते हैं बामदेव संहिता और रेकर्ड अफ रईट्स को पूरापूरी आज बैठक में तर्जम कराई मोटमोटी भाव में आज कौन निष्कर्ष विद्युत प्रवाह बाहरी पारिना भक्त मन में पुणी दुख रहीगला सेवायत मन में पुणी दुख रहीगला और श्रीमंदिर मुख्य प्रशासक कहते आवश्यक पड़े बुधवार मध्य करा जीवा आवश्यक पड़े गुरुवार करा जीवा जदि बुधवार गुरुवार करा जीवा दत्त महापात्र सेवायत तो कहते गुरुवार करने को तेज आप कौन पर जिदर अड़ी बस बुधवार करा जीवा बोली आज स्वर नरम करछती आज दत्त महापात्र सेवायत कथा रे आप कथा मिसेइछती तेज मोटामोटी भाव में बर्तमान आम अनुरोध करवा तुरंत दत्त महापात्र सेवायत सहित गोटे उत्तम समन्वय रो कारण दत्त महापात्र सेवायत आज आमको प्रतिक्रिया देते दरकार पड़े से गजपति और शंकराचार्य हस्तक्षेप लड़ी पारती कथा निहाती भाव में कहीपर कौटना कौटी दांडर पड़ी हाट में गौड़ी महाप्रभु कथा ये महाप्रभु श्रीमुख श्रृंगार हो पड़ी 4.5 कोटी ओडिया कोटि कोटी जगन्नाथ प्रेमी मन में निहती भाव में दुख रही है मोटामोटी भाव में एक तारीख परिचालन कमिटी बैठक में आशा रखा निश्चित भाव में गोटे सकारात्मक निष्पत्ति आसवा और रेकर्ड अफ रईट्स आधार में जो बार बनक लगी नीति करा को श्रीमंदिर प्रशासन कह बार बनक लगी नीति निहती भाव में दत्त महापात्र सेवायत मैंने करेंगे कि मोटामोटी समस्त समस्त जिद्रे अटल रही कि आज कौटना कौटे मुख्य प्रशासक क्यों गोटे अदृश्य चापर मुंड नुआई आलोक जमी पूर्व सूचना दौले तेज प्रशासन जिदी और बारंबार बैठक पर बैठक भितर क्योंठी ना क्योंठ महाप्रभु ही फसी जाइंट बहुत बहुत धन्यवाद आलोक आपम सूचना।